ଆର୍ସେଲର୍ ମିତ୍ତଲ ମାଲିକାନାକୁ ଆସିବ ଏସ୍ଆର୍ ଷ୍ଟିଲ୍। 42,000 କୋଟି ଟଙ୍କାରେ ରୁଗ୍ଣ ଏସ୍ଆର୍ ଷ୍ଟିଲ୍କୁ କିଣିବା ନେଇ ପଥ ପରିଷ୍କାର ହୋଇଛି। ଆର୍ସେଲର୍ ମିତ୍ତଲ ସପକ୍ଷରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଆର୍ସେଲର୍ ମିତ୍ତଲ ଓଡ଼ିଶାରେ ପ୍ରସ୍ତାବିତ ପ୍ରକଳ୍ପରୁ ଓହରିଥିଲା। ପାରାଦୀପ ଏବଂ କେନ୍ଦୁଝର ଜିଲ୍ଲାରେ ରହିଛି ଏସ୍ଆର୍ ଷ୍ଟିଲ୍ର 2ଟି ପ୍ରକଳ୍ପ। ଏବେ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରୁଥିବାରୁ ଓଡ଼ିଶା ଶିଳ୍ପ ଦୁନିଆରେ ନୂଆ ଆଶା ସଞ୍ଚାର ହୋଇଛି। ଓଡ଼ିଶା ଫେରିବ ବିଶ୍ୱର ସର୍ବବୃହତ ଇସ୍ପାତ ଉତ୍ପାଦନକାରୀ କମ୍ପାନୀ ଆର୍ସେଲର୍ ମିତ୍ତଲ। ଋଣଭାରରେ ବୁଡ଼ିଥିବା ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିବ। 42,000 କୋଟି ଟଙ୍କାରେ ଏସ୍ଆର୍ ଷ୍ଟିଲ୍କୁ କିଣିବ। ସହଯୋଗୀ କମ୍ପାନୀ ଜାପାନର ନିପନ୍ ଷ୍ଟିଲ୍ ଓ ସୁମିଟୋମୋ ହାତରେ ରହିବ ମିଳିତ ମାଲିକାନା। ଆର୍ସେଲର୍ ମିତ୍ତଲ ସପକ୍ଷରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। 2006 କେନ୍ଦୁଝରରେ 12 ମିଲିୟନ୍ ଟନ୍ କ୍ଷମତା ସମ୍ପନ୍ନ ଇସ୍ପାତ ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ କରିଥିଲା ଆର୍ସେଲର୍ ମିତ୍ତଲ, କିନ୍ତୁ ଜମି ଅଧିଗ୍ରହଣ ସହ ଆଇରନ୍ ଓର୍ ସମସ୍ୟା ଯୋଗୁଁ 2013 ଓଡ଼ିଶା ପ୍ରକଳ୍ପରୁ ଓହରି ଯାଇଥିଲା ଆର୍ସେଲର୍ ମିତ୍ତଲ। ଏବେ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରି ପୁଣି ଓଡ଼ିଶା ଶିଳ୍ପ ଦୁନିଆରେ ଆର୍ସେଲର୍ ମିତ୍ତଲ ପ୍ରବେଶକୁ ନେଇ ନୂଆ ଆଶା ସଞ୍ଚାର ହୋଇଛି। ଏସ୍ଆର୍ ଷ୍ଟିଲ୍ ଆର୍ସେଲ୍ ମିତ୍ତଲ ମାଲିକାନାକୁ ଆସିଲେ ଦେଶରେ ଟାଟା ଓ ଜେଏସ୍ଡବ୍ଲ୍ୟୁ ପରେ ଆର୍ସେଲର୍ ମିତ୍ତଲ ତୃତୀୟ ବୃହତ୍ ଘରୋଇ ଇସ୍ପାତ ଉତ୍ପାଦନକାରୀ ସଂସ୍ଥା ହେବ। ଓଡ଼ିଶାରେ ଏସ୍ଆର୍ ଷ୍ଟିଲ୍ର 2ଟି ପ୍ରକଳ୍ପ ଏବେ କାର୍ଯ୍ୟକ୍ଷମ ରହିଛି। ପାରାଦୀପରେ ଏସ୍ଆର୍ ଷ୍ଟିଲ୍ର ରହିଛି 6 ମିଲିୟନ୍ ଟନ୍ ପେଲେଟ୍ ପ୍ଲାଣ୍ଟ। ସେହିପରି କେଉଁଝର ଜିଲ୍ଲା ଡାବୁଣାରେ 12 ମିଲିୟନ୍ ଟନ୍ର ବେନିଫିସିଏସନ୍ ପ୍ଲାଣ୍ଟ ଓ 253 କିଲୋମିଟର ଲମ୍ବର ସ୍ଲରି ପାଇପ୍ଲାଇନ୍ ବି ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସ୍ଆର୍ ଷ୍ଟିଲ୍ର ଅଧିଗ୍ରହଣ ରାସ୍ତା ସଫା ହୋଇଯାଇଛି। ଏହା ସହ ଆର୍ସେଲର୍ ମିତ୍ତଲର ପ୍ରବେଶକୁ ନେଇ ବେଶ୍ ଆଶାବାଦୀ ଅଛି ଓଡ଼ିଶା ଶିଳ୍ପ ଦୁନିଆ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।